ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯଥା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ରାଛିପୁର ପଞ୍ଚାୟତର ଦାନିଆବର ଗ୍ରାମର ଏକ ପରିବାରର ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟି ଘରର ସବୁ ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ଫଳରେ ସେଠାରେ ଯାଇ ଗ୍ରାମର ଏକ ସରକାରୀ ସ୍କୁଲରେ ଆଶ୍ରୟ ନେଇଥିଲେ। ଏହି ଖବର ପାଇ ଟ୍ରଷ୍ଟ ଦ୍ୱାରା ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠରୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ପୌର ପରିଷଦ ଅଞ୍ଚଳର 26 ନମ୍ବର ୱାର୍ଡ଼ର ଏକ ପରିବାରର, ଯେ କି ତାଙ୍କ ସ୍ୱାମୀ କିଛି ଦିନ ତଳେ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଫଳରେ ତାଙ୍କର ଦୁଇ ଛୋଟ ଛୋଟ ପୁଅ ଓ ଝିଅ ବାପଛେଉଣ୍ଡ ହୋଇଗଲେ ଏବଂ ପରିବାରର ରୋଜଗାର ବାଟ ହରାଇ ବସିଲା। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ ଅଣ୍ଡୋଇଗଡ଼ା ଗ୍ରାମର ଏକ ଅସହାୟ 70 ବର୍ଷୀୟ ବୃଦ୍ଧା, ଯେ କି ତାଙ୍କର ସାହାରା ଆଉ କେହି ନାହାନ୍ତି, ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ।